ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ବିଜ୍ଞାନରେ ଥିବା ରାସାୟନିକ ମୌଳିକ ଯୌଗିକ ମିଶ୍ରଣ ପ୍ରତୀକ ଓ ସମସ୍ଥାନିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଭିଡ଼ିଓ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଅଷ୍ଟମ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା, ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ପ୍ରତିଦିନ ଯାଉଥିବା ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ରାସାୟନିକ ମୌଳିକ ହେଉଛି ଏକ ବିଶୁଦ୍ଧ ରାସାୟନିକ ବସ୍ତୁ ଯାହାକି ଗୋଟିଏ ପ୍ରକାର ପରମାଣୁ ବହନ କରିଥାଏ। କୌଣସି ବସ୍ତୁରେ ଏକାଧିକ ପ୍ରକାରର ପରମାଣୁ ଥିଲେ ତାହାକୁ ଯୌଗିକ କୁହାଯାଏ। ମୌଳିକ ମୁଖ୍ୟତଃ କଠିନ, ତରଳ କିମ୍ବା ଗ୍ୟାସ୍ ହୋଇପାରେ। ମୌଳିକ ଗୁଣ ବହନ କରୁଥିବା କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ବ୍ରୋମିନ୍ ହେଉଛି ଗୋଟିଏ ତରଳ ମୌଳିକ। ଗୋଟିଏ ମୌଳିକର ଗୋଟିଏ ପ୍ରକାର ପରମାଣୁ ଥାନ୍ତି। ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଏହାର ପରମାଣୁ ସଂଖ୍ୟା ବା ପରମାଣୁ କ୍ରମାଙ୍କ କୁହାଯାଏ। ଦୃଷ୍ଟାନ୍ତ ସ୍ୱରୂପ 6ଟି ପ୍ରୋଟନ୍ ଥିବା ପରମାଣୁଗୁଡ଼ିକ ଅଙ୍ଗାରକର ଓ 92ଟି ପ୍ରୋଟନ୍ ଥିବା ପରମାଣୁଗୁଡ଼ିକ ହେଉଛି ୟୁରାନିୟମର। ସମସ୍ତ ବସ୍ତୁର ମୂଳ ହେଉଛି ମୌଳିକ। ଏମାନେ ମିଶି ଅଣୁ ଗଠନ କରିଥାନ୍ତି। ଆଜି ପର୍ଯ୍ୟନ୍ତ 108ଟି ମୌଳିକ ଆବିଷ୍କାର କରାଯାଇଛି। ତନ୍ମଧ୍ୟରୁ 92ଟି ମୌଳିକ ପ୍ରକୃତିରୁ ମିଳିଥାଏ। ମାନବ ଶରୀରରେ 26ଟି ମୌଳିକକୁ ନେଇ ଗଠିତ। ଅନ୍ୟଗୁଡ଼ିକ ଗବେଷଣାଗାରରେ ପ୍ରସ୍ତୁତ କରାଯାଇଥାଏ। 1799ର ଶେଷ ପ୍ରାକୃତିକ ମୌଳିକ ଭାବେ ୟୁରାନିୟମ୍ ଆବିଷ୍କାର କରାଯାଇଥିଲା। 1937ରେ ପ୍ରଥମ କୃତ୍ରିମ ମୌଳିକ ଟେକ୍ନେଟିୟମ୍ ପ୍ରସ୍ତୁତ କରାଯାଇଥିଲା। ରାସାୟନିକ ମୌଳିକମାନଙ୍କୁ ପର୍ଯ୍ୟାୟ ସାରଣୀରେ ସଜାଯାଇଥାଏ। ସାରଣୀରୁ ମୌଳିକର ଗୁଣ ଅନ୍ୟ ମୌଳିକଗୁଡ଼ିକ ସହ ତୁଳନା ଜଣାପଡ଼ିଥାଏ। ମୌଳିକର ପ୍ରତୀକ ସମ୍ପର୍କିତ କଥା ଜାଣିବା। ମୌଳିକମାନଙ୍କୁ ଅନନ୍ୟ ପ୍ରତୀକ ଦିଆଯାଇଛି। ସାରା ବିଶ୍ୱରେ ଏଗୁଡ଼ିକ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଯେକୌଣସି ଭାଷାରେ ମଧ୍ୟ କୌଣସି ପ୍ରତୀକର ଅର୍ଥ ସମାନ। କୌଣସି ମୌଳିକର ପ୍ରତୀକ ଇଂରାଜୀ କିମ୍ବା ଲାଟିନ୍ ନାମରୁ ଆସିଥାଏ, ଯଥା ଅଙ୍ଗାରକ ଇଂଲିଶରେ କାର୍ବନ୍ ପ୍ରତୀକ ହେଉଛି ସି। ସେହିପରି ସୋଡ଼ିୟମର ଲାଟିନ୍ ନାମ ନାଟ୍ରିୟମ୍ ଓ ଏହାର ପ୍ରତୀକ ହେଉଛି Na। ଜର୍ମାନ ନାମ ଓଲ୍ଫ୍ରାମ୍, ଏହାର ଟଙ୍ଗଷ୍ଟନର ପ୍ରତୀକ ହେଉଛି ଡବୁଲ୍। ସେହିପରି କିଛି ପ୍ରତୀକ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମରେ ନାମିତ, ଯଥା ଆଲବର୍ଟ ଆଇନଷ୍ଟାଇନଙ୍କ ନାମରେ ଆଇନଷ୍ଟାନିୟମ୍। ମୌଳିକମାନେ ମିଶି ବା ପ୍ରତିକ୍ରିୟା କରି ଯୌଗିକ ଗଠନ କରନ୍ତି, ଯଥା ଜଳ, ଲବଣ, ଅକ୍ସାଇଡ୍ ଓ ଜୈବ ଯୌଗିକ। ଯୌଗିକମାନଙ୍କର ନିଜସ୍ୱ ଗଠନ ଗୁଣଧର୍ମ ରହିଥାଏ। ଗଠିତ ମୌଳିକମାନଙ୍କର ଗୁଣଠାରୁ ଯୌଗିକର ଗୁଣ ଅଲଗା ହୋଇପାରେ। ସୋଡ଼ିୟମ୍ ଏକ ଦହନଶୀଳ ଧାତୁ ଓ କ୍ଲୋରିନ୍ ଏକ ବିଷାକ୍ତ ଗ୍ୟାସ୍। ଉଭୟ ପ୍ରତିକ୍ରିୟା କରିଲେ ଖାଇବା ଯୋଗ୍ୟ ସୋଡ଼ିୟମ୍ କ୍ଲୋରାଇଡ୍ ବା ଲୁଣ ତିଆରି ହୋଇଥାଏ। କିଛି ମୌଳିକ, ବିଶେଷତଃ ଧାତବ ମୌଳିକ, ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ମିଶ୍ରଣ ଗଠନ କରନ୍ତି। ଏଗୁଡ଼ିକ ଯୌଗିକ ନୁହନ୍ତି। ଏହାକୁ ମିଶ୍ରଣ କୁହାଯାଏ। ସମସ୍ଥାନିକ ଗୋଟିଏ ମୌଳିକର ପରମାଣୁରେ, ନାଭିରେ ବା ନ୍ୟୁକ୍ଲିୟସରେ ଭିନ୍ନ ସଂଖ୍ୟକ ନ୍ୟୁଟ୍ରନ୍ ଥିଲେ ଏଗୁଡ଼ିକୁ ମୌଳିକ ଗୁଡ଼ିକର ସମସ୍ଥାନିକ ବା ଇଂରାଜୀରେ ଆଇସୋଟୋପ୍ କୁହାଯାଏ। ଗୋଟିଏ ଅଙ୍ଗାରକର ଗୋଟିଏ ସାଧାରଣ ସମସ୍ଥାନିକ ହେଉଛି ଅଙ୍ଗାରକ 14। ଏହା ତେଜସ୍କ୍ରିୟ ଅଟେ ଓ ଅଙ୍ଗାରକ 12 ଠାରୁ 2ଟି ଅଧିକ ନ୍ୟୁଟ୍ରନ୍ ଧାରଣ କରିଥାଏ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହା ରାସାୟନିକ ମୌଳିକ ଯୌଗିକ ମିଶ୍ରଣ ପ୍ରତୀକ ଓ ସମସ୍ଥାନିକ ସମ୍ପର୍କିତ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଭିଡ଼ିଓ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।